କୋଡ଼ିଏ ଦିନ ବିତିଗଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ମମତା ମେହେରଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଆଜି ପ୍ରତିବାଦ ଦେଖନ୍ତୁ, ଓଡ଼ିଶା ସରକାର ମହିଳା ନୁହେଁ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। ଏଠି ଗୋବିନ୍ଦ ସାହୁକୁ ଖସେଇ ଦେବାର ଷଡ଼ଯନ୍ତ୍ର ଚାଲିଛି। ଦିବ୍ୟା ଶଙ୍କର ମିଶ୍ରକୁ ମାନେ ଗିରଫ କରିପାରିଲେ ନାହିଁ। ମମତା ମେହେରର ଜଘନ୍ୟ ହତ୍ୟାକାଣ୍ଡ ଏତେ ଦୁନିଆ ଦେଖିଲା କିନ୍ତୁ ଏବେ ଯାଙ୍କେ ଅପରାଧୀଙ୍କୁ ଦଣ୍ଡିତ କରିବାରେ ସରକାର ବିଫଳ। ଇଏ ଗୋଟେ ଷଡ଼ଯନ୍ତ୍ର ତାଙ୍କ ଦଳର ଲୋକକୁ ଖସେଇ ଦେବା ପାଇଁ କି ଓଡ଼ିଶା ଆଜି ମହିଳା ଶିଶୁଙ୍କ ପାଇଁ ଅସୁରକ୍ଷିତ ହୋଇଛି। ଏ ଜବାବ ଆମେ ମାଗୁଛୁ ରାଜ୍ୟ ସରକାରଙ୍କ ପାଖରୁ ଯେ ଏମାନଙ୍କୁ କେବେ ଆପଣ ନ୍ୟାୟ ଦେବେ।